ଯେବେ ପ୍ରତିଦିନ ଘରର କବାଟ ବାଡ଼ାଏ, ଚୁଛା ମଣିଷଟା ଏଇମିତି କାଳିଆର ପାଖକୁ ଧାଏଁ, ଆଖିରୁ ଲୁହର ବର୍ଷା ଝରାଏ, ମନରୁ ଭକ୍ତି ସହ କୋହ ଗୁଡ଼ାକ ବି ଜଗା ପାଦ ତଳେ ଟିକେ ଜାଗା ଖୋଜନ୍ତି। ଅସହାୟ ମଣିଷଟା ଝଡ଼ ତୋଫାନକୁ ଭୟ ନ କରି ଏଇମିତି ବର୍ଷାରେ ଭିଜି ଭିଜି ଦଣ୍ଡ ପ୍ରଣାମ କରି କରି ଶ୍ରୀମନ୍ଦିରକୁ ପ୍ରବେଶ କରେ। ଟିକିଏ ଭାବିଲେ ଏ ଭଉଣୀ ଜଣଙ୍କ ମନରେ କଷ୍ଟ କେତେ, ତାଙ୍କ ଜୀବନରେ ଦୁଃଖ କେତେ, ଆଉ ସେ ଶ୍ରୀ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି। ଜୀବନରେ ଏ ଯୁବତୀ ଜଣକ ନିଶ୍ଚୟ ମହାପ୍ରଭୁଙ୍କୁ ବାପା ପରି ମାନୁଥିବେ, ନହେଲେ ଭାଇଟିଏ ବୋଲି ଭାବି ତାଙ୍କ ମନର ସବୁ ଦୁଃଖ ଗୁଡ଼ାକ କହିଯାଉଥିବେ। ସାରା ଶରୀରଟା ବର୍ଷାରେ ଭିଜିଛି ଆଉ ମନଟା ଦୁଃଖ ସହିତ ଭକ୍ତିରେ ଜୁଡୁବୁଡୁ ହୋଇଛି। ଯୁବତୀ ଜଣଙ୍କର କ'ଣ ଅସୁବିଧା, କ'ଣ ତାଙ୍କର ମାନସିକ, ତାହା କାହାକୁ ଜଣା ନାହିଁ। ହେଲେ ଏହି ଭିଡିଓଟି ତାଙ୍କର ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏହି ଭିଡିଓରେ ସ୍ପଷ୍ଟ ଜଣାପଡୁଛି, ମହାପ୍ରଭୁଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେ ଚକା ଆଖି ଉପରେ ଅନେକ ଭରସା ରଖିଛନ୍ତି। ତା ସହ କାଳିଆ ତାଙ୍କ ପାଖେ ପାଖେ ରହିଥିବା ସେ ନିଶ୍ଚୟ ଅନୁଭବ କରୁଛନ୍ତି। ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଭାବ ଆଉ ଭକ୍ତିରେ ଯିଏ ଥରେ ଡାକି ଦିଅନ୍ତି, ସେ ତାଙ୍କୁ ଯେତେ ବଡ଼ ବିପଦ ହେଉନା କାହିଁକି ଉଦ୍ଧାର କରିନିଅନ୍ତି। ଆଉ ଭକ୍ତର ମନରେ ଯଦି ସମ୍ପୂର୍ଣ୍ଣ ସମର୍ପଣ ଭାବ ଥାଏ, ତାହେଲେ ଜଗା ତାର ହୋଇଯାଏ। ଏ ଦୃଶ୍ୟ ସମ୍ପୂର୍ଣ୍ଣ ସେହିଭଳି। ଏ ଭକ୍ତ ମହାପ୍ରଭୁଙ୍କ ପାଖରେ ହାତ ଟେକି ସାରିଛନ୍ତି, କେବଳ ଯାହା ଜଗା କୋଳେଇ ନେବାର ବାକିଟା ରହିଛି। ନିଶ୍ଚୟ ମହାପ୍ରଭୁ ଏ ଦୁଃଖିନୀର ଦୁଃଖ ଶୁଣିବେ, ସବୁ କଷ୍ଟ ଦୂର କରିବେ ଆଉ ଖୋଲିଯିବ ଏ ଭକତ ପାଇଁ ସବୁ ସଳଖ ଦ୍ୱାର। ଏହି ଭିଡିଓଟି ଶ୍ରୀ ଜଗନ୍ନାଥ ଧାମ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରାଯାଇଛି। ଭିଡିଓଟି କେବେର ତା ଜଣାପଡ଼ିନଥିବା ବେଳେ ଏବେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିକୁ 4 ମିଲିୟନରୁ ଅଧିକ ଲୋକ ଦେଖିସାରିଛନ୍ତି। ସେହିପରି ମହାପ୍ରଭୁଙ୍କ ଅନେକ ଭକ୍ତ ଭିଡିଓଟିକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ଦେଇଛନ୍ତି। ବହୁ ଭକ୍ତ ଶ୍ରୀ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଥିବା ବେଳେ ରାଜେଶ କୁମାର ନାୟକ ବୋଲି ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "ହେ କପଟିଆ କାଳିଆ ଠାକୁର, ତୁମର ଏ କି ବିଚାର ପ୍ରଭୁ?" ଏହିପରି ଅନେକ ୟୁଜର ମହାପ୍ରଭୁଙ୍କ ପ୍ରତି ନିଜର ମନର ଭାବକୁ ପରିପ୍ରକାଶ କରିଥିବା ଦେଖିବାକୁ ମିଳିଛି। ହେଲେ ମହାପ୍ରଭୁଙ୍କ ନିକଟରେ ଏମିତି ଢୁ ଢୁ ବର୍ଷାରେ ଭିଜି ନିଜର ଦୁଃଖ ଜଣାଉଥିବା ଏ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ କି ତାଙ୍କ ଘର କେଉଁଠି ତା ବି ସ୍ପଷ୍ଟ ହୋଇନାହିଁ। ଖୁବ୍ ଶୀଘ୍ର ତାଙ୍କ ସବୁ ଦୁଃଖ ଦୂର ହେଉ, ମହାପ୍ରଭୁଙ୍କ ନିକଟରେ ଆମ ଅର୍ଥାତ୍ ପରିବାର ତରଫରୁ ଏହା ହିଁ କାମନା। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।